ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30 ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସ୍ଥାନରେ ସରକାରୀ ଓକିଲ ଜ୍ୟୋତି ପ୍ରକାଶ ପଟ୍ଟନାୟକ ଇନ୍ଚାର୍ଜ ଆଡଭୋକେଟ୍ ଜେନେରାଲ ଭାବରେ ଦାୟିତ୍ୱ ତୁଲାଇବେ। ଶ୍ରୀ ପଟ୍ଟନାୟକ ନିଜ ଦାୟିତ୍ୱ ସହିତ ଅତିରିକ୍ତ ଭାବେ ଆଡଭୋକେଟ୍ ଜେନେରାଲଙ୍କର ଦାୟିତ୍ୱ ତୁଲାଇବେ ବୋଲି ଜଣାପଡ଼ିଛି। ରାଜ୍ୟରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଲାଗୁ ହୋଇଥିବା ଆଦର୍ଶ ଆଚରଣ ବିଧି ପ୍ରତ୍ୟାହାର ହୋଇଛି। ନିର୍ବାଚନ ଆୟୋଗ ଓଡ଼ିଶାର ମୁଖ୍ୟ ସଚିବ ଓ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଚିଠି ଲେଖି ଏନେଇ ଅବଗତ କରାଇଛନ୍ତି। ଏପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ଓଡ଼ିଶାର ସପ୍ତଦଶ ବିଧାନସଭା ଗଠନ ସମ୍ପର୍କିତ ବିଜ୍ଞପ୍ତି ପ୍ରଦାନ କରିଛନ୍ତି। BSKY କାର୍ଡ଼ ଦ୍ୱନ୍ଦ୍ୱ ଭିତରେ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟପାଳ। ଏନେଇ ରଘୁବର ଦାସ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସହିତ ଆଲୋଚନା କରିଥିଲେ। ଲୋକଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କରିବା ଉପରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। BSKY କାର୍ଡ଼ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ଏଥିପାଇଁ ଯେପରି ସ୍ୱାସ୍ଥ୍ୟସେବା ବ୍ୟାହତ ନା ହେବ ସେଥିପ୍ରତି ଦୃଷ୍ଟି ଦେବାକୁ ରାଜ୍ୟପାଳଙ୍କର ନିର୍ଦ୍ଦେଶ ରହିଛି। ଆସନ୍ତା 2-3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ସମୟରୁ 2 ଦିନ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁବ। ଓଡ଼ିଶା ଛୁଇଁବା ପାଇଁ ପାଗ ଅନୁକୂଳ ରହିଛି। ତେବେ 48 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ବଜ୍ରପାତ ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। 8-9-10 ତାରିଖରେ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ହେବ ବୋଲି କହିଛି ପାଣିପାଗ କେନ୍ଦ୍ର। ଓଡ଼ିଶାବାସୀଙ୍କୁ ଚେତାଇଲେ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ବହୁତ ସୁଟ୍ବାଲା ଏବେ ଓଡ଼ିଶା ଆସିଗଲେ ଏଥର ଜଙ୍ଗଲ ଜମି ପାଣି ବିକ୍ରି ହେବ, ଏଥିପାଇଁ କଂଗ୍ରେସ ଲଢ଼େଇ କରିବ। 14 ଜଣ ବିଧାୟକ ଏଥିପାଇଁ ଲଢ଼ିବେ ବୋଲି କହିଛନ୍ତି ଅଜୟ କୁମାର। ବିଜେପି ଆସିଲା ଓଡ଼ିଶାର ଅର୍ଥ ଅପଚୟ ଆରମ୍ଭ ହେବ, ଚାକିରି ଯିବ, ଘର ଯିବ, ଜମି ବି ଲୁଟ୍ ହେବ, ଅପେକ୍ଷା କରନ୍ତୁ ବୋଲି କହିଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଗ୍ରୀଷ୍ମ ଋତୁରେ 151 ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ଆସିଛି। ଜୁନ୍ 4 ତାରିଖ ପର୍ଯ୍ୟନ୍ତ 149 ଅଭିଯୋଗ ଆସିଥିବା ବେଳେ ଗତ 24 ଘଣ୍ଟାରେ ଆଉ 2 ମାମଲା ଆସିଥିଲା। ଯାଞ୍ଚ ପରେ 36 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ଘଟିଥିବା ସ୍ପଷ୍ଟ ହୋଇସାରିଛି। 31 ଜଣଙ୍କର ଅଂଶୁଘାତ ଯୋଗୁଁ ମୃତ୍ୟୁ ହୋଇନି। ସେହିଭଳି ଜିଲ୍ଲା ସ୍ତରରେ ବାକି 84 ଅଂଶୁଘାତ ମୃତ୍ୟୁ ଅଭିଯୋଗର ତଦନ୍ତ ଚାଲିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକସ୍ଥିତ ଉତ୍କେଲା ଏୟାରପୋର୍ଟରୁ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ରାୟପୁରକୁ ଉଡ଼ିଛି ବିମାନ। ଗୁରୁବାର ଏୟାର ୱାନ୍ ଇଣ୍ଡିଆ ପକ୍ଷରୁ ରାୟପୁରକୁ ଏହି ବିମାନ ଯାତ୍ରା କରିଛି। ଉକ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ ବିଧାୟକ ତଥା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉଡ଼ାଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ଉତ୍କେଲା ଏୟାରପୋର୍ଟ ଡାଇରେକ୍ଟର ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି। ଗୁରୁବାର ପେଟ୍ରୋଲର ମୂଲ୍ୟ ଲିଟର ପିଛା 101.06 ଟଙ୍କା ରେକର୍ଡ ହୋଇଥିବା ବେଳେ ଡିଜେଲ ମୂଲ୍ୟ ଲିଟର ପିଛା 92.64 ଟଙ୍କା ରେକର୍ଡ କରାଯାଇଛି। ସେପଟେ କଟକ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ ପାଇଛି। ପେଟ୍ରୋଲର ମୂଲ୍ୟ ଲିଟର ପିଛା 101.24 ଟଙ୍କା ଥିବାବେଳେ ଡିଜେଲ ଗତ 24 ଘଣ୍ଟା ମଧ୍ୟରେ ଲିଟର ପିଛା 92.81 ଟଙ୍କା ରେକର୍ଡ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ପଦରୁ ଇସ୍ତଫା ଦେଇଛନ୍ତି ରିଟାୟାର୍ଡ ଆଇଏଏସ୍ ସୁରେଶ ଚନ୍ଦ୍ର ମହାପାତ୍ର। ତାଙ୍କ ସହିତ ଆର୍ ବାଲକ୍ରିଷ୍ଣନ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। 2 ଜଣଙ୍କ ଇସ୍ତଫାକୁ ଗ୍ରହଣ କରି ନିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରି ସୂଚନା ଦିଆଯାଇଛି। ତେବେ ଏହି 2 ଜଣ ଆଇଏଏସ୍ ଅଫିସର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ। ଦୁହେଁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ଭାବେ କାର୍ଯ୍ୟ କରୁଥିଲେ। ସ୍ୱତନ୍ତ୍ର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ ମଙ୍ଗଳବାରଠାରୁ ଆବେଦନ ଆରମ୍ଭ ହୋଇଛି। ବିଟେକ୍, ଏଲ୍ଟେକ୍, ଏଲ୍ଟେକ୍, ଏମ୍ବିଏ, ଏମ୍ସିଏ ଏବଂ ବି ଫାର୍ମ ପଢ଼ିବା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀମାନେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ୱେବ୍ସାଇଟ୍ରେ ଆବେଦନ କରିପାରିବେ। ଜୁନ୍ ଶେଷ ସପ୍ତାହରେ ବା 24-26 ତାରିଖ ମଧ୍ୟରେ ଏହା ପରୀକ୍ଷା ଅନୁଷ୍ଠିତ ହେବ। ଗରମ
ମାଧ୍ୟମରେ ସନ୍ତୁଳିତ ହେଉଥିବା ଦିଲ୍ଲୀବାସୀଙ୍କୁ ଆଶ୍ୱସ୍ତିର ବାଟ ଦେଖାଇଛନ୍ତି ସୁପ୍ରିମକୋର୍ଟ। ହିମାଚଳ ପ୍ରଦେଶକୁ 137 କ୍ୟୁସେକ୍ ପାଣି ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ହିମାଚଳ ପ୍ରଦେଶ ଶୁକ୍ରବାରଠାରୁ ଦିଲ୍ଲୀ ପାଇଁ ପାଣି ଛାଡ଼ିବ, ଏଥିରେ ହରିୟାଣାର କୌଣସି ପ୍ରକାରର ବାଧା ଦେଇପାରିବନି ବୋଲି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଯମୁନା ରିଭର ବୋର୍ଡ ସହିତ ବସିଥିବା ବୈଠକ ସମସ୍ତ ସଦସ୍ୟ ଏଥିରେ ସହମତି ପ୍ରଦାନ କରିଥିଲେ। ବୈଠକରେ ହିମାଚଳ ପ୍ରଦେଶ ମଧ୍ୟ ସାମିଲ ଥିଲା। ପଶ୍ଚିମବଙ୍ଗର କ୍ଷମତାସୀନ ଟିଏମ୍ସି ଦାବି କରିଛି ଯେ ବିଜେପିର 3 ସାଂସଦ ଦଳର ଯୋଗାଯୋଗରେ ରହିଛନ୍ତି। ଟିଏମ୍ସି ଲୋକସଭା ନିର୍ବାଚନରେ 29 ଓ ବିଜେପିର 12 ଆସନ ଜିତିବା ପରେ ଏପରି ଖବର ସାମ୍ନାକୁ ଆସିଛି, କିନ୍ତୁ ଟିଏମ୍ସିର ଏପରି ଦାବିକୁ ବିଜେପି ଖଣ୍ଡନ କରିଛି। ଦାବିରେ କୌଣସି ସତ୍ୟତା ନଥିବା ବିଜେପି କହିଛି। ବେଙ୍ଗଲରେ ବିଜେପି 2019 ତୁଳନାରେ ଅଧିକ ଆସନ ପାଇବ ବୋଲି ଆଶା କରାଯାଉଥିଲା। ମହାରାଷ୍ଟ୍ର ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ନୈରାଶ୍ୟଜନକ ପ୍ରଦର୍ଶନ ପରେ ରାଜ୍ୟରେ ରାଜନୈତିକ ହଟଚମଟ ଦେଖିବାକୁ ମିଳିଛି। ଅଜିତ ପାୱାରଙ୍କ ସହିତ ଥିବା ଏନ୍ସିପି ବିଧାୟକଙ୍କ ମଧ୍ୟରୁ 10-15 ଜଣ ଏବେ ଶରଦ ପାୱାରଙ୍କ ଯୋଗାଯୋଗରେ ଥିବା ଜଣାପଡ଼ିଛି। ଗତବର୍ଷ ଜୁଲାଇ ମାସରେ ଅଜିତ ପାୱାର ଏନ୍ସିପିର ଅଧିକାଂଶ ବିଧାୟକଙ୍କୁ ଧରି ବିଜେପି ଓ ସିନ୍ଦେ ସରକାରରେ ସାମିଲ ହୋଇଥିଲେ। ଲଗାତାର ତୃତୀୟ ଥର ପାଇଁ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଭାରତରେ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ଚଳିତ ଲୋକସଭା ନିର୍ବାଚନରେ ବିଜୟୀ ହେବା ପରେ ଜୁନ୍ 8 ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। ଏହି ଶପଥ ସମାରୋହରେ ବିଦେଶୀ ନେତା, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହାସିନା, ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ୍ ୱିକ୍ରମସିଂ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଭୁଟାନ, ନେପାଳ ଓ ମରିସସ୍ର ନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବାର ସମ୍ଭାବନା ରହିଛି। ଦୁଇ ହଜାର 24 ଲୋକସଭା ନିର୍ବାଚନରେ ଏନ୍ଡିଏକୁ ବହୁମତ ମିଳିଛି। ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ହେଲେ ଚଳିତ ନିର୍ବାଚନରେ ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶରେ ବିଜେପି ନୈରାଶ୍ୟ ପ୍ରଦର୍ଶନ କରିଛି। ଏହାରି ମଧ୍ୟରେ ପଶ୍ଚିମବଙ୍ଗ ବିଜେପିରେ କଳହ ଦେଖିବାକୁ ମିଳିଛି। ରାଜ୍ୟରେ ବିଜେପିକୁ ମାତ୍ର 12 ଆସନ ମିଳିଛି। 2019 ଦଳ ଏଠାରୁ 18 ଆସନରେ ବିଜୟ ଲାଭ କରିଥିଲା। ଦେବତାଙ୍କ ହ୍ରଦ ଦେଖିବାର ଆଗ୍ରହ ଯୋଗୁଁ 9 ଜୀବନ ଯାଇଛି। ଉତ୍ତରାଖଣ୍ଡର ଉତ୍ତରକାଶୀର ସାରସ୍ରାଲ ହ୍ରଦରେ ଘଟିଥିବା ଏହି ଦୁର୍ଗତ ଦୁର୍ଘଟଣା ସମସ୍ତଙ୍କ ହୃଦୟକୁ ଭାଙ୍ଗି ଦେଇଛି। 22 ଲୋକ ଦୁଃସାହସିକ ଯାତ୍ରା କରିବାକୁ ବାହାରିଥିଲେ, କିନ୍ତୁ ସେମାନଙ୍କ ଆଶା ଆଶାରେ ରହିଯାଇଛି। ସେମାନେ ମୃତ୍ୟୁର ଫାଶରେ ଫସି ଯାଇଥିଲେ। ଏପର୍ଯ୍ୟନ୍ତ 9 ମୃତ୍ୟୁ ଘଟିଥିବା ବେଳେ ଅନ୍ୟମାନଙ୍କୁ ଉଦ୍ଧାର କରାଯାଇଛି। ଖରାପ ପାଗ ଯୋଗୁଁ ଏଭଳି ଏକ ବଡ଼ ବିପର୍ଯ୍ୟୟ ହୋଇଥିବାର କୁହାଯାଉଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧି ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏହା ସହିତ ରେଜଲ୍ଟ ଘୋଷଣା ଦିନ ଅର୍ଥାତ୍ ଜୁନ୍ 4 ଷ୍ଟକ୍ ମାର୍କେଟ୍ ଭୁଶୁଡ଼ିବା ଘଟଣାର ଯୁଗ୍ମ ସଂସଦୀୟ କମିଟି ତଦନ୍ତ କରିବାକୁ ଦାବି କରିଛନ୍ତି। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ କାହିଁକି ବିଜେପି ନେତାମାନେ ଷ୍ଟକ୍ ମାର୍କେଟ୍ ଉପରେ ମନ୍ତବ୍ୟ ରଖିଥିଲେ ବୋଲି ମଧ୍ୟ ରାହୁଲ ଗାନ୍ଧି ପ୍ରଶ୍ନ କରିଛନ୍ତି। ବାର୍ଡ ଫ୍ଲୁ ହେତୁ ମେକ୍ସିକୋରେ ଜଣଙ୍କର ମୃତ୍ୟୁ ହୋଇଥିବା ମାମଲା ସାମ୍ନାକୁ ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ସୂଚନା ଦେଇଛି। ମୃତ୍ୟୁବରଣ କରିଥିବା ବ୍ୟକ୍ତି ବାର୍ଡ ସ୍ଲାଇନ୍ ଫ୍ଲୁରେ ସଂକ୍ରମିତ ହୋଇଥିଲେ, ଯାହା ବାର୍ଡ ଫ୍ଲୁ ସବୁଠାରୁ ବିପଜ୍ଜନକ ଭାଇରସ୍ ଭାବରେ ପରିଗଣିତ ହୋଇଥିଲା। ଏହା ପୂର୍ବରୁ ଏହି ଭାଇରସ୍ ଦ୍ୱାରା ବାର୍ଡ ଫ୍ଲୁ ସଂକ୍ରମଣ ମଣିଷମାନଙ୍କଠାରେ ମିଳିନଥିଲା। ଆମେରିକା ଚିପ୍ ମେକର NVIDIA ସେୟାରରେ ଗତ କିଛି ମାସରେ ଲଗାତାର ନୂଆ ରେକର୍ଡ କରାଯାଇଛି। ପୁଣି ଥରେ ତା'ର ସେୟାରରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। NVIDIA ବର୍ତ୍ତମାନ MCAP ସହାୟତାରେ ଆପଲ୍କୁ ପଛରେ ପକାଇ ଦୁନିଆର ଦ୍ୱିତୀୟ ବଡ଼ କମ୍ପାନୀ ହୋଇଛି। NVIDIA ସେୟାର 5.2% ବଢ଼ି $1,224.40 ନୂଆ ରେକର୍ଡ ଉଚ୍ଚ ସ୍ତରରେ ପହଞ୍ଚି ଯାଇଛି। ଜନ୍ମହାର ବୃଦ୍ଧି ପାଇଁ ଜାପାନ ସରକାର ନେଇଛନ୍ତି ପଦକ୍ଷେପ। ଏଥିପାଇଁ ସରକାରଙ୍କ ପକ୍ଷରୁ ଡେଟିଂ ଆପ୍ ଲଞ୍ଚ ହେବାକୁ ଯାଉଛି, ଯାହାକୁ ଖୁବ୍ ପ୍ରଶଂସା କରିଛନ୍ତି ବିଶ୍ୱର ଅରବପତି ଏଲନ୍ ମସ୍କ। 11 ସନ୍ତାନର ବାପା ମସ୍କ ପୂର୍ବରୁ ଅନେକ ଥର ଜନସାଧାରଣଙ୍କୁ ଅଧିକ ସନ୍ତାନ ପ୍ରାପ୍ତ କରିବାକୁ ଅନୁରୋଧ କରି ଆସିଛନ୍ତି। ବର୍ତ୍ତମାନ ଏ ଦିଗରେ ଜାପାନ ସରକାର ନେଇଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି ମସ୍କ।
ଗାଜାର ଏକ ବିଦ୍ୟାଳୟ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ୍। ଏଥିରେ ପ୍ରାୟ 27 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହମାସ ସଂଗଠନର ସଦସ୍ୟ ହୋଇଥିବା ଦାବି କରିଛି ଇସ୍ରାଏଲ୍। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ହମାସ ସଂଗଠନ ସ୍କୁଲରେ କ୍ୟାମ୍ପ କରି ଲୁଚି ରହୁଥିଲା। ଯୁଦ୍ଧ ପାଇଁ ସେଠାରୁ ସାଧାରଣ ନାଗରିକଙ୍କୁ ବିସ୍ଥାପିତ କରାଯାଇ ଯୁଦ୍ଧ କ୍ୟାମ୍ପ କରାଯାଇଥିଲା। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 2 ବର୍ଷରୁ ଅଧିକ ସମୟ ବିତିଯାଇଛି। ବର୍ତ୍ତମାନ ସୁଦ୍ଧା ଅସ୍ତ୍ରଶସ୍ତ୍ର ଅଭାବରୁ ରୁଷ ସହିତ ଯୁଦ୍ଧରେ ୟୁକ୍ରେନ୍ ପଛରେ ପଡ଼ିଯାଇଥିଲା। କିନ୍ତୁ ପାଶ୍ଚାତ୍ୟ ଅସ୍ତ୍ରଶସ୍ତ୍ର ମିଳିବା ପରେ ୟୁକ୍ରେନ୍ ପୁଣି ଥରେ ଯୁଦ୍ଧରେ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଛି। ୟୁକ୍ରେନ୍ ପକ୍ଷରୁ ଏକ ବଡ଼ ଡ୍ରୋନ୍ ଆକ୍ରମଣରେ ରୁଷିଆର ତୈଳ ବିଶୋଧନାଗାର ଏବଂ ଇନ୍ଧନ ଡିପୋକୁ ଉଡ଼ାଇ ଦିଆଯାଇଛି। ଇତିହାସ ରଚିଛନ୍ତି ଭାରତୀୟ ବଂଶବ ମହାକାଶଚାରୀ ସୁନିତା ୱିଲିୟମ୍ସ। ସେ ତୃତୀୟ ଥର ପାଇଁ ମହାକାଶ ଯାତ୍ରା କରିଛନ୍ତି। ଆମେରିକୀୟ ମହାକାଶ ସଂସ୍ଥା ନାସା ପକ୍ଷରୁ ଅନ୍ତରୀଣ ଅଭିମୁଖେ ଉଡ଼ାଣ ଭରିଛନ୍ତି ସୁନିତା। ସୁନିତାଙ୍କ ସହିତ ବଚ୍ ୱିଲମର୍ ମଧ୍ୟ ମହାକାଶ ଯାଇଛନ୍ତି। ୟୁନାଇଟେଡ୍ ଲଞ୍ଚ ଆଲାଏନ୍ସ ଆଟ୍ଲାସ୍ ଭି ରକେଟ୍ ଏବଂ ବୋଇଂ ଷ୍ଟାର୍ଲିନ୍ର ମହାକାଶ ଯାନରେ ନିର୍ଦ୍ଧାରିତ ସମୟ ଅନୁସାରେ ଉଭୟ ମହାକାଶକୁ ଯାତ୍ରା କରିଛନ୍ତି। ପୁଣି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କର ଲାଗି ବଢ଼ିପାରେ ଅଡ଼ୁଆ। ଦଳୀୟ ନିର୍ବାଚନ ପ୍ରସଙ୍ଗରେ ଶୁଣାଣି କରିବେ ପାକିସ୍ତାନର ନିର୍ବାଚନ କମିଶନ। ଏନେଇ ପାକିସ୍ତାନ ତେହେରିକ୍ ଇନ୍ସାଫ୍ ଅଧ୍ୟକ୍ଷ ବାରିଷ୍ଟର ଗୋହର ଅଲ୍ଲୀ ଖାନ୍ ଓ ମୁଖପାତ୍ର ରାଉଫ୍ ହାସନ୍ଙ୍କୁ ନୋଟିସ୍ ଜାରି କରିଥିଲେ ନିର୍ବାଚନ କମିଶନ। ଗତ ମେ 30 ତାରିଖରେ ଏହି ମାମଲାର ଶୁଣାଣି ହେବାର ଥିଲା, ମାତ୍ର କୋର୍ଟରେ ଖଣ୍ଡପୀଠଙ୍କ ସମୟ ଅନୁସାରେ ଏହାକୁ ଜୁନ୍ 6 ପରିବର୍ତ୍ତିତ କରାଯାଇଥିଲା। ହିମାଚଳ ପ୍ରଦେଶର ମଣ୍ଡିରୁ ବିଜେପି ଟିକେଟ୍ରେ ଲୋକସଭା ନିର୍ବାଚନ ଜିତିଥିବା କଙ୍ଗନା ରାନାୱତ୍ଙ୍କୁ ଏୟାରପୋର୍ଟରେ ହଟାହଟା ହେବାକୁ ପଡ଼ିଛି। ଚଣ୍ଡିଗଡ଼ ଏୟାରପୋର୍ଟର ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହୋଇଥିବା CISFର ଜଣେ ମହିଳା କନେଷ୍ଟେବଳ କଙ୍ଗନାଙ୍କୁ ଶକ୍ତ ଚାପୁଡ଼ା ମାରିଛନ୍ତି। ସେ ଚଣ୍ଡିଗଡ଼ରୁ ଦିଲ୍ଲୀ ଆସୁଥିବା ବେଳେ ଏପରି ଘଟଣା ଘଟିଛି। କଙ୍ଗନା ଅଭିଯୋଗ କରିଛନ୍ତି, ସୁରକ୍ଷା ଯାଞ୍ଚ ପରେ ସେ ବୋର୍ଡିଂ ପଏଣ୍ଟ ଆଡ଼କୁ ଯାଉଥିବା ସମୟରେ ଏଭଳି ଘଟଣା ଘଟିଛି। ବଲିଉଡ୍ ଅଭିନେତ୍ରୀ ନତାଶା ଷ୍ଟାନକୋଭିକ୍ ଏବଂ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ନିକଟରେ ଚର୍ଚ୍ଚାରେ ଥିଲେ। ନିକଟରେ ସେମାନଙ୍କର ଛାଡ଼ପତ୍ର ବିଷୟରେ ଗୁଜବ ପ୍ରସାରିତ ହୋଇଥିଲା, ତେବେ ଏହି ଗୁଜବ ଉପରେ ଉଭୟ ନିରବତା ବଜାୟ ରଖିଥିଲେ। ଏସବୁ ମଧ୍ୟରେ ନିକଟରେ ନତାଶା ନିଜ ଇନ୍ଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସମସ୍ତ ବିବାହ ଫଟୋ ରିଷ୍ଟୋର୍ କରିଥିଲେ। ଏବେ ନତାଶାଙ୍କର ଏକ ଇନ୍ଷ୍ଟା ଷ୍ଟାଟସ୍ରୁ ଜଣାପଡ଼ିଛି ଯେ ସମସ୍ତଙ୍କ ମଧ୍ୟରେ ଏବେ ସବୁକିଛି ଠିକ୍ ଚାଲିଛି। ରୋହିତ ସେଟ୍ଟୀଙ୍କ ନିର୍ଦ୍ଦେଶିତ ଆଗାମୀ ଫିଲ୍ମ ସିଂଘମ୍ ଏଗେନ୍ରେ ନଜର ଆସିବାକୁ ନେଇ ଚର୍ଚ୍ଚାରେ ଅଛନ୍ତି ଅର୍ଜୁନ କପୁର। ସବୁବେଳେ ତାଙ୍କୁ ଦର୍ଶକ ହିରୋ ଭାବେ ଦେଖିଆସୁଥିବା ବେଳେ ଏଥର ପ୍ରଥମ ଥର କରି ଖଳନାୟକ ଭାବେ ଦେଖିବେ। ତେବେ ଫିଲ୍ମର ରିଲିଜ୍ ପୂର୍ବରୁ ନିକଟରେ ଅର୍ଜୁନ ଅଷ୍ଟ୍ରେଲିଆର ଏକ ମେଡିକାଲ ହେଲ୍ଥ ରିସର୍ଟରେ କିଛି ଦିନ ବିତାଇଥିଲେ। ଅଭିନେତା ବର୍ତ୍ତମାନ ତାଙ୍କ ଇନ୍ଷ୍ଟାଗ୍ରାମରେ ତାଙ୍କ ଯାତ୍ରାର କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। ଫଟୋରେ ସେ ଡାକ୍ତରଖାନା ବେଡ୍ରେ ବସିଥିବାର ନଜର ଆସିଛନ୍ତି। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଜୁନ୍ 2-29 ତାରିଖ ପର୍ଯ୍ୟନ୍ତ T20 ବିଶ୍ୱକପ୍ ଖେଳିବେ। ଜୁନ୍ 9 ପ୍ରତ୍ୟେକ ଭାରତୀୟ ଅପେକ୍ଷା କରି ରହିଛନ୍ତି, କାରଣ ଏହି ଦିନ ଭାରତ ଓ ପାକିସ୍ତାନ ମଧ୍ୟରେ କଡ଼ା ମୁକାବିଲା ହେବ। ଏଥିପାଇଁ ଦୁଇ ଦଳ ପ୍ରସ୍ତୁତ ଥିବାବେଳେ ମ୍ୟାଚ୍ ବେଳେ ଷ୍ଟାଡିୟମର ପାର୍କିଂ ଫି କେତେ ରହିବ ତାହା ସାମ୍ନାକୁ ଆସିଛି। କୁହାଯାଉଛି ଷ୍ଟାଡିୟମରୁ ଆସିଥିବା ଲୋକଙ୍କୁ $1200 ପାର୍କିଂ ଫି ଦେବାକୁ ହେବ। ଭାରତୀୟ ମୁଦ୍ରାରେ ଏହା 1,00,000 ଟଙ୍କା। ପାକିସ୍ତାନ କ୍ରିକେଟ୍ ଦଳ ଏବଂ ଏହାର ଖେଳାଳିମାନଙ୍କର ପିଛା ଛାଡ଼ୁନି ବିବାଦ। T20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବା ପୂର୍ବରୁ ପାକିସ୍ତାନ ଦଳ ପୁଣି ଥରେ ସମାଲୋଚିତ ହୋଇଛି। ପାକିସ୍ତାନର ଖେଳାଳିଙ୍କୁ ନେଇ ନିକଟରେ ଆମେରିକାରେ ଏକ ଘରୋଇ ରାତ୍ରିଭୋଜନ ଆୟୋଜନ କରିଥିଲା ବେଳେ ଏଠାକୁ କିଛି ପ୍ରଶଂସକଙ୍କୁ ଭେଟିବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ଏଥିରେ ସାମିଲ ହେବା ପାଇଁ $25 ପ୍ରବେଶିକା ଦେୟ ରହିଥିଲା। ବର୍ତ୍ତମାନ ଚାଲିଥିବା T20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଲାଗିଛି ଏକ ବଡ଼ ଝଟକା। ଗତ 5 ଭାରତ ତା'ର ପଦାର୍ପଣ ମ୍ୟାଚ୍ରେ ଆୟାରଲାଣ୍ଡ ବିପକ୍ଷରେ 8 ବିଜୟରୁ ଶୁଭାରମ୍ଭ କରିଥିବା ବେଳେ ଆସନ୍ତା 9 ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବ। ତେବେ ଭାରତ ପାକ୍ ମୁକାବିଲା ସର୍ବଦା କଡ଼ା ଟକ୍କର ହୋଇଥାଏ, ତେଣୁ ଏଭଳି ଏକ ବଡ଼ ମ୍ୟାଚ୍ ପୂର୍ବରୁ ଅଧିନାୟକ ତଥା ହିଟ୍ମ୍ୟାନ୍ ରୋହିତ ଶର୍ମା ଆହତ ହୋଇଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।